ରାଉରକେଲା ଦିନିକିଆ ଗସ୍ତରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ରାଉରକେଲା ନୂତନ ବନଖଣ୍ଡ କାର୍ଯ୍ୟରେ ନୂତନ କୋଠା ଉଦ୍ଘାଟନ କରିଥିଲେ। ଦେଖନ୍ତୁ ମୋ ପାଇଁ ଏକ ସୌଭାଗ୍ୟର ଦିନ, ଆଜି ଆମର ଡିଏଫ ଅଫିସରଙ୍କ ଶୁଭ ଉଦ୍ଘାଟନ ଅବସରରେ ଆସିଥିଲେ ଏବଂ ଲେବର ଡିପାର୍ଟମେଣ୍ଟ ତରଫରୁ ଆମେ କିଛି ଆମର ବେନିଫିସରି ଯେଉଁମାନେ ହିତାଧିକାରୀ ଥିଲେ ଶ୍ରମିକମାନଙ୍କୁ ଆମେ କିଛି ସାହାଯ୍ୟ ଦେଇଛେ, ଯେଉଁଟା ସେମାନେ ପାଇବାର ଯୋଗ୍ୟ ଥିଲେ। ମୃତ୍ୟୁକାଳୀନ ସାହାଯ୍ୟ ଦିଆହେଇଛି, ମ୍ୟାରେଜ୍ ସାହାଯ୍ୟ ଦିଆହେଇଛି ଏବଂ ତାଙ୍କର ସ୍କଲାରସିପ୍ ପିଲାମାନଙ୍କୁ ଦିଆହେଇଛି। ଏଠି ରାଉରକେଲା ଅଞ୍ଚଳରେ ବହୁତ ଶ୍ରମିକମାନେ ଅଛନ୍ତି, ଆମର ଲେବର କାର୍ଡ଼ ଆଜି ରିଭ୍ୟୁ ବି ଅଛି, କେତେ ହେଇଛି, କେତେ ଡିସ୍ପୋଜାଲ୍ ହେଇଛି, କେତେ ରିନୁଆଲ୍, ଡିଟେଲ୍ ଆମେ ଡିଟେଲିଂ କରିବାର ଅଛି। ଆଜି ନିଶ୍ଚିତ ଭାବରେ ଆମର ସ୍କ୍ୱାଡ୍ସ ବିଭିନ୍ନ ଅଞ୍ଚଳରେ ଅଛନ୍ତି, କିନ୍ତୁ ବିଭିନ୍ନ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନ୍ ଦରକାର ହୁଏ। ଆପଣଙ୍କର ଦେଖନ୍ତୁ, ଯେତେ ସବୁ ହାତୀ ମୃତ୍ୟୁବରଣ କରୁଛନ୍ତି, ଅନ୍ୟାଚୁରାଲି ଡେଥ୍ ହେଉଛି ତାଙ୍କର, ଆପଣ ଦେଖିବେ ରେଲୱେ ଦ୍ୱାରା କିଛି ମୃତ୍ୟୁ ହେଉଛନ୍ତି, ଇଲେକ୍ଟ୍ରିକସନ୍ ଦ୍ୱାରା ମୃତ୍ୟୁ ହେଉଛି, ଏଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଆମର କୋଅର୍ଡ଼ିନେସନ୍ର ଅଭାବ ଅଛି, ଯେଉଁଟାକି ଆମକୁ ସାହାଯ୍ୟ କରିବାର କଥା। ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଅନୁରୋଧ କରୁଛେ, ତିନି ମାସ ଦୁଇ ମାସରେ ଗୋଟେ ମିଟିଂ କଲେ ଯେଉଁ ଯେଉଁ ଜାଗାରେ ସବୁ ଏଭଳିଆ ଘଟଣା ହେଉଛି ତାକୁ ଆଇଡେଣ୍ଟିଫାଏ କରି ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଛୁ। ବହୁତ ଆଗ୍ରେସିଭଲି ତାକୁ ଅନୁଧ୍ୟାନ କରୁଛି, ତଦନ୍ତ କରୁଛି, ଯେଉଁ ଯେଉଁମାନେ ଏଥିରେ ଇନଭଲ୍ଭ ହେଉଛନ୍ତି ଅସାମାଜିକ ଲୋକମାନେ ତାଙ୍କ ବିରୁଦ୍ଧରେ ଏବେ ବିଭିନ୍ନ ଜିଲ୍ଲାରେ ସବୁ ଆମ ତାଙ୍କ ପାଇଁ ଦଣ୍ଡବିଧାନର ନ୍ୟାୟ ସବୁ ଖୋଲା ହେଲା। ଆପଣ ଆଜି ଏଠି ଡିଏଫ ଅଫିସ ଅଛି, ପ୍ରତ୍ୟେକ ଜିଲ୍ଲାରେ ଏବେ ଖୋଲିବ, ଯେଉଁ ଯେଉଁମାନେ ଜୀବଜନ୍ତୁଙ୍କୁ ଏଭଳିଆ ଶିକାର କରୁଛନ୍ତି କିମ୍ବା ସେମାନଙ୍କର କିଛି ରାକେଟ୍ ସବୁ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କିନ୍ତୁ ତ୍ୱରିତ ସମାଧାନ ହେବ, ତାଙ୍କ ବିରୁଦ୍ଧରେ କଠୋର କିନ୍ତୁ ଦଣ୍ଡବିଧାନ କର, ସେ ବିଷୟରେ ପ୍ରତ୍ୟେକ ଜିଲ୍ଲାରେ ଏବେ ନ୍ୟାୟ ସବୁ ଖୋଲା ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।